ପବିତ୍ର ଭାରତ ଭୂଖଣ୍ଡର ଦକ୍ଷିଣରେ ସମୁଦ୍ର ଉପକୂଳରେ ପଣ୍ଡିଚେରୀ ଏକ ପ୍ରାଚୀନ ଆଧ୍ୟାତ୍ମିକ ପୀଠ ରୂପେ ଅବସ୍ଥିତ। ପୁରାଣ ବର୍ଣ୍ଣିତ ଅନୁସାରେ ଋଷି ଅଗସ୍ତ୍ୟ ଉତ୍ତରରୁ ଆସି ସେଠାରେ ଆଶ୍ରମ ତିଆରି କରି ରହିଥିଲେ। ସେତେବେଳେ ତାର ନାଁ ଥିଲା ବେଦପୁରୀ। ତେବେ ଚାଲନ୍ତୁ ଜାଣିବା ଶ୍ରୀ ଅରବିନ୍ଦ କେବେ ଏବଂ କାହିଁକି ପଣ୍ଡିଚେରୀ ଆସିଲେ। 1909 ମସିହା ଶ୍ରୀ ଅରବିନ୍ଦ ଖବର ପାଇଲେ ଯେ ବ୍ରିଟିଶ ସରକାର ତାଙ୍କୁ ଗିରଫ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି। ଶ୍ରୀ ଅରବିନ୍ଦ ଏଭଳି ଅବସ୍ଥାରେ ବିଚାର କରୁଥିବା ସମୟରେ ଶୂନ୍ୟବାଣୀ ହେଲା, ହେ ଅରବିନ୍ଦ, ତୁ ଚନ୍ଦନନଗର ଚାଲିଯା। ଆଉ କାଳ ବିଳମ୍ବ ନ କରି ଶ୍ରୀ ଅରବିନ୍ଦ ଯାଇ ପହଞ୍ଚିଲେ ପବିତ୍ର ପାବନୀ ଗଙ୍ଗା ନଦୀ କୂଳରେ। ସେଠାରୁ ଫରାସୀ ଶାସିତ ଭାରତର ଅଞ୍ଚଳ ଚନ୍ଦନନଗର ଅଭିମୁଖେ ନୌକା ଯୋଗେ ଯାତ୍ରା ଆରମ୍ଭ କଲେ। 1910 ଫେବୃଆରୀ ମାସରେ ସେ ଚନ୍ଦନନଗରରେ ଆତ୍ମଗୋପନ କରି ରହିଲେ। ଚନ୍ଦନନଗର ଜଣେ ବିଶିଷ୍ଟ ନାଗରିକ ମୋତିଲାଲ ରାୟ ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରୁଥିଲେ। 1910 ମସିହା ମାର୍ଚ୍ଚ 31 ତାରିଖ ଦିନ ଶ୍ରୀ ଅରବିନ୍ଦ ଉତ୍ତରପଡ଼ାର ତରୁଣ ବିପ୍ଳବୀମାନଙ୍କ ଦ୍ୱାରା ଏକ ନୌକାରେ କଲିକତା ଫେରି ଆସିଲେ। ସେଠାରୁ ସେ ଯତେନ୍ଦ୍ରନାଥ ମିତ୍ର ବୋଲି ଏକ ଛଦ୍ମନାମ ନେଇ ଡ୍ୟୁପ୍ଲେ ନାମକ ଏକ ଜାହାଜରେ ଉଠିଲେ। ତାପରେ ଉକ୍ତ ଜାହାଜଟି 1910 ମସିହା ଏପ୍ରିଲ 1 ତାରିଖ ଦିନ ପୂର୍ବାହ୍ନରେ ପଣ୍ଡିଚେରୀ ଅଭିମୁଖେ ଯାତ୍ରା କରିଥିଲା। 1910 ମସିହା ଏପ୍ରିଲ ମାସ 4 ତାରିଖ ଦିନ ଅପରାହ୍ନ 4 ଘଟିକା ସମୟରେ ଶ୍ରୀ ଅରବିନ୍ଦ ପଣ୍ଡିଚେରୀରେ ପହଞ୍ଚିଲେ। ସେଠାରେ ପହଞ୍ଚି ଶ୍ରୀ ଅରବିନ୍ଦ ବହୁ ଆନନ୍ଦିତ ହୋଇଥିଲେ। ଏହି ସମୟରେ ସେଠାରେ ସେ ଧୀରେ ଧୀରେ ଯୋଗ ସାଧନାରେ ଅଧିକରୁ ଅଧିକ ନିବିଡ଼ ହୋଇଗଲେ। ପଣ୍ଡିଚେରୀରେ ପହଞ୍ଚିବା ଦିନଠାରୁ 1910 ଅକ୍ଟୋବର ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ଶଙ୍କର ଚେଟ୍ଟୀଙ୍କ ଘରେ ଅତିଥି ହୋଇ ରହିଲେ। ଶ୍ରୀ ଅରବିନ୍ଦ ପଣ୍ଡିଚେରୀରେ ପଦାର୍ପଣ କରିବା ପୂର୍ବରୁ ଏହି ସହରରେ ଭାରତର କେତେକ ବିଶିଷ୍ଟ ବିପ୍ଳବୀ ଆଶ୍ରୟ ନେଇଥିଲେ। ସେମାନଙ୍କ ମଧ୍ୟରୁ ଥିଲେ କବି ସୁବ୍ରମଣ୍ୟମ ଭାରତୀ, ଶ୍ରୀନିବାସ ଚାରୀ, ନ୍ୟାୟସ୍ୱାମୀ ଆୟାର ଅନ୍ୟତମ। ସେମାନେ ଭାରତ ନାମକ ଏକ ତାମିଲ ସାପ୍ତାହିକୀ ପ୍ରକାଶ କରୁଥିଲେ। ଭାରତର ବ୍ରିଟିଶ ସରକାର ଶ୍ରୀ ଅରବିନ୍ଦଙ୍କ ଗତିବିଧି ଉପରେ ନଜର କରି ତାଙ୍କୁ ହରଣଚାଳ କରି ନେଇ ଯିବା ପାଇଁ ପଣ୍ଡିଚେରୀର ଜଣେ ଧନୀ ବ୍ୟବସାୟୀ ନନ୍ଦଗୋପାଳ ରେଡ୍ଡୀଙ୍କୁ ମୁତୟନ କରିଥିଲେ। ମାତ୍ର ଏଥିରେ ସେ ସଫଳ ହୋଇପାରିନଥିଲେ। ଇଂରେଜ ସରକାର ତାଙ୍କୁ ଧରିବାରେ ବହୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ମାତ୍ର ଶ୍ରୀ ଅରବିନ୍ଦ ଆର୍ଥିକ ଅନଟନରେ ପଡ଼ି ରହିଥିଲେ ମଧ୍ୟ ନିଜର ଯୋଗ ସାଧନାରେ ସେ ସର୍ବଦା ବ୍ରତୀ ରହୁଥିଲେ। ଯୋଗ ବଳରେ ବହୁ ଅସାଧ୍ୟ ସାଧନ କରିପାରୁଥିଲେ। ସେହି ପଣ୍ଡିଚେରୀରେ ହିଁ ତାଙ୍କ 1914 ମସିହା ମାର୍ଚ୍ଚ 29 ତାରିଖ ଦିନ ତାଙ୍କ ଶ୍ରେଷ୍ଠ ସହକର୍ମିଣୀ ଶ୍ରୀମାଙ୍କ ସହ ପ୍ରଥମ ସାକ୍ଷାତ ହୋଇଥିଲା।